ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ପୂର୍ବ ଭିଡ଼ିଓରୁ ଜାଣିଥିବେ ଆମେମାନେ କୋଉଠିକି ଆସିଛୁ। ଚାଲନ୍ତୁ ଦେଖିବା ଆଜି ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ। ସକାଳୁ ସକାଳୁ ପ୍ରଥମେ ପିଲାମାନେ ସୁଜି କାକରା ସାଙ୍ଗକୁ ମଟର ତରକାରୀ ଖାଇ ଦେଇଥିଲେ। ତାପରେ ମୁଁ ଏପଟେ ଖାଇ ଦେଇଥିଲି। ଖାଇସାରି ଆମେ ବାହାରି ପଡ଼ିଥିଲୁ ଗୋଟେ ବହୁତ ସୁନ୍ଦର ଜାଗାକୁ। ଆମେ ମୁଁ ଏକୁଟିଆ ନୁହେଁ, ମୋ ସହିତ ମୋ ଭାଣିଜୀ ଆଉ ଜଣେ ଦିଦି ବି ଆମ ସହ ଯାଇଥିଲେ। ଆଉ ସେ ଜଣକ ସ୍କୁଟି ଚଲାଉଥିଲେ। ସେ କ୍ୟାମେରା ଆଗକୁ ଆସିବାକୁ ଚାହୁଁନଥିଲେ। ତାପରେ ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ସେଇ ସୁନ୍ଦର ଜାଗାରେ। ଆଉ ଏଠି ଯେଉଁ ମନ୍ଦିର ଦେଖୁଛନ୍ତି ତାର ନାଁ ହେଲା ବରାଇ ମନ୍ଦିର। ଆଉ ଏଇ ମନ୍ଦିର ଭିତରେ ଯେଉଁ ଦେବୀ ମା ପୂଜା ପାଉଛନ୍ତି ତାଙ୍କ ନାଁ ହେଲା ବରାଇ ମା। ଆମେ ଯେତେବେଳେ ମାଙ୍କୁ ଦର୍ଶନ କଲୁ ମନ୍ଦିର ଭିତରେ ପୁରା ଅନ୍ଧାର ଥିଲା। ଆଉ ମୁଁ ପରେ ଜାଣିବାକୁ ପାଇଲି ଯେ ଏଇ ଦେବୀ ମା କାଳେ ଅନ୍ଧାରରେ ରୁହନ୍ତି। ଛାଡ଼ନ୍ତୁ, ଏମିତି ତ ମୁଁ ବହୁତ କଥା ମାଙ୍କ ବିଷୟରେ ସେଠି ଜାଣିବାକୁ ପାଇଲି। ହେଲେ ସାଙ୍ଗମାନେ, ଆପଣମାନେ ଆଉ ଗୋଟେ କଥା ଭାବୁଥିବେ, ପିକନିକ୍ ଆସିଛୁ ହେଲେ ଆମ ଫ୍ୟାମିଲି ମେମ୍ବର ସବୁ କୁଆଡ଼େ ଗଲେ? କହୁଛି ଶୁଣନ୍ତୁ। ସତ କଥା ହେଲା, ଆମେ ଯେହେତୁ ପୂର୍ବଦିନ ଗାଡ଼ିରେ ଏତେ ଦୂରରୁ ଆସି ରାତିରେ ପହଞ୍ଚିଥିଲୁ, ସମସ୍ତଙ୍କୁ ଥକା ହୋଇଯାଇଥିଲା। ସେଥିପାଇଁ ସମସ୍ତେ ଆଜି ଗୋଟେ ଦିନ ରେଷ୍ଟ ନେଇ କାଲି ବୁଲିବାକୁ ଯିବେ ବୋଲି କଥା ହେଲା। ସେଥିପାଇଁ ଆମେ 3 ଜଣ ପାଖରେ ଥିବା ଏଇ ମନ୍ଦିରକୁ ବୁଲିବାକୁ ଚାଲିଗଲୁ। ଆଉ ସେଠି କିଛି ଫଟୋ ଉଠେଇ ଭିଡ଼ିଓ କରି ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଘରକୁ ଆସିବା ବାଟରେ ଆମେ ପ୍ରଥମେ ଗୁପଚୁପ୍ ଖାଇ ଦେଇଥିଲୁ, ଆଉ ତାପରେ ଆଇସ୍କ୍ରିମ୍ ଖାଇଥିଲୁ। ସାଙ୍ଗମାନେ, ଯେତେ ଥଣ୍ଡା ହଉନା କାହିଁକି ଆଇସ୍କ୍ରିମ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ମତେ ତ ବେଶୀ ଭଲ ଲାଗେ। ତାପରେ ଘରକୁ ଆସିକି ଦେଖ ତ ନନା ମଟନ୍ ନେଇ ଆସିଛନ୍ତି। ଆଉ ମତେ ମସଲା ପାଇଁ ପିଆଜ ରସୁଣ ଅଦା ଛଡ଼େଇବାର ଡ୍ୟୁଟିଟା ଦେଇଛନ୍ତି। ଆଉ ଆଜି ମଟନ୍ ରୋଷେଇଟା ନନା କରିଥିଲେ। ରୋଷେଇ ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ଆମେ ବସି ଯାଇଥିଲୁ ଖାଇବା ପାଇଁ। ତାପରେ ସନ୍ଧ୍ୟାବେଳେ ପୁଣି ମୋ ଭାଣିଜୀର ମୋର ଆଉ ଦିଦିଙ୍କର ଯାଇଥିଲୁ ଟିକେ ପାର୍ଲରରୁ ରାତିରୁ ଫେରିଲା ପରେ ଡାଲମାରେ ମିକ୍ସଚର ମିଶେଇ ଖାଇଦେଇ ମୁଁ ଯାଇଥିଲି ଶୋଇବାକୁ। ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର।